ଜାଣିଛି କିଏ କିଏ ରାଗିଥିବେ, କିଏ କିଏ ଚିନ୍ତାରେ ଥିବେ, ତ ପୁଣି କିଏ କିଏ ପ୍ରଶ୍ନ ଘେରରେ ଥିବେ। ମୁମ୍ବାଇରୁ ମନୀଷାର କାହାଣୀ ଶୀତୁଆ ବାଦଲର ଆଢୁଆଳରେ ଲୁଚି ଯାଇନି ତ? ଉତ୍ତରରେ ଏତିକି କହିପାରିବି, ଶାରୀରିକ ଅସୁସ୍ଥତା ଯାହାକୁ ଅଣଦେଖା କରିବା ଅସମ୍ଭବ ଥିଲା। ତେଣୁ ଆପଣଙ୍କ ସମ୍ମୁଖକୁ ଆସିବାରେ ଏକ ଦୀର୍ଘ ବିରାମ ଲାଗିଗଲା। ଅନେକ ସାହସ ଯୋଡ଼ିଛି, ତା ସହ ଆତ୍ମବିଶ୍ୱାସକୁ ମଧ୍ୟ ଦୃଢ଼ କରିଛି। ଆପଣଙ୍କ ସମ୍ମୁଖକୁ ଭଲ ପାଇବା ପାଇବାର ଆଶାରେ ମୁଁ ପୁଣି ଆସି ଦଣ୍ଡାୟମାନ ହେଇଛି। ଇତିମଧ୍ୟରେ ବିଶେଷ କିଛି ନୁହେଁ। ରୋଷେଇ ଘରର ମୁଖ୍ୟ ସ୍ରୋତର ଜାଳେଣୀକୁ ପରିବର୍ତ୍ତନ କରିଦିଆଯାଇଛି, କିନ୍ତୁ ଖାଦ୍ୟ ପ୍ରସ୍ତୁତ ହେବାର ସ୍ରୋତରେ କୌଣସି ପରିବର୍ତ୍ତନ ନାହିଁ। ଆପଣମାନଙ୍କୁ ଗତ କିଛିଦିନ ମଧ୍ୟରେ ମୁଁ ଢେର ମନେ ପକେଇଛି। ଆପଣମାନେ ମଧ୍ୟ ମୋତେ ମନେ ପକେଇଛନ୍ତି କି ନାହିଁ କମେଣ୍ଟରେ ଜଣେଇଲେ ମନ ଆନନ୍ଦିତ ହେବ ଏବଂ କାର୍ଯ୍ୟ କରିବାର ସ୍ପୃହା ଆହୁରି ଜୋର ଧରିବ। ପୁଣି ଥରେ ପୁରୁଣା ଢାଞ୍ଚାର ନୂଆ ନୂଆ ଭିଡ଼ିଓ ଆପଣଙ୍କ ସ୍ରୋତରେ ଆପଣଙ୍କ ସାମ୍ନାକୁ ଆସିବ।